ଏ କାର୍ଯ୍ୟକ୍ରମର ମୁଖ୍ୟ ହେଉଛି ଆମର ସଷ୍ଟେନେବୁଲ ରାଇସ୍ ଇନିସିଏଟିଭ୍। ମାନେ ଆମର ରାଇସ୍ ଫିଲ୍ଡରୁ ଆମର ଧାନ କ୍ଷେତ୍ରରୁ ସାଧାରଣତଃ ଯେଉଁଠି ଜଳମଗ୍ନ ରହୁଛି ଧାନ କ୍ଷେତ୍ର କ୍ଷେତ୍ରରେ, ସେଠି ଦେଖିଲା ବେଳକୁ ଓ ଯେଉଁ ଜୈବିକ ପଦାର୍ଥର ମାନେ ପଚନ କ୍ରିୟା ହେଉଛି ବାୟୁଶୂନ୍ୟ ହିସାବରେ, ବାୟୁଶୂନ୍ୟ ଅବସ୍ଥାରେ ଜୈବିକ ପଦାର୍ଥର ପଚନ କ୍ରିୟା ହେଉଛି, ସେଥିରୁ ଗୋଟେ ମିଥେନ ଗ୍ୟାସ୍ ଏମିସନ୍ ହେଉଛି, ଯେଉଁଟାକି ଆମର ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍ ର ଗୋଟେ କମ୍ପୋନେଣ୍ଟ, ଯେଉଁଟା ମିଥେନ ଗ୍ୟାସ୍ ଏମିସନ୍ ହେଉଛି। ସେ ମିଥେନ ଗ୍ୟାସ୍ ଏମିସନ୍ ହେବା ଦ୍ୱାରା ବାୟୁମଣ୍ଡଳର ଉତ୍ତାପ ବଢ଼ୁଛି ଆଉ ଆମର ବାୟୁର ପରିବେଶ ପ୍ରଦୂଷଣ ହେଉଛି। ତେଣୁ ଏଇ ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ବା ମିଥେନ ଗ୍ୟାସ୍ ଏମିସନ୍ କମେଇବା ପାଇଁ ଆମର ଧାନ କ୍ଷେତ୍ରରୁ ଆମେ ଅଲ୍ଟରନେଟ୍ ୱେଟିଂ ଡ୍ରାଇଂ ବା କିମ୍ବା DSR ଡାଇରେକ୍ଟ ସିଡ଼େଡ଼ ରାଇସ୍ ମେଥଡ଼ କରିବା, ଯେଉଁଟାକି ଜଳ ପରିଚାଳନା କରିବା। ଜଳ ପରିଚାଳନା ଯେଉଁ ଧାନ କ୍ଷେତ୍ରରେ ଏତେ ପାଣି ଦରକାର ନାହିଁ, ଆମେ ଯେଉଁ 5-10 cm ପାଣି ରଖିଦେଉଛନ୍ତି ବିଭିନ୍ନ ଜାଗାରେ। ତେଣୁ ଆମେ ୱାଟର ମ୍ୟାନେଜମେଣ୍ଟ ଯେଉଁଟା ଜଳ ନିୟନ୍ତ୍ରଣ ରଖିବା, ଯାହାଫଳରେ କି ମିଥେନ ଗ୍ୟାସ୍ ଏମିସନ୍ କମିବ। ଆମର ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ମୃତ୍ତିକାର ଯେଉଁ ଜୈବିକ ଅଂଶ, ଜୈବିକ ଅଙ୍ଗାର ଯେଉଁଟା ମୃତ୍ତିକାର ଜୈବିକ ପଦାର୍ଥ, ସେଇଟା ବି ଅକ୍ଷୁଣ୍ଣ ରହିବ। ମୃତ୍ତିକାର ସଏଲ୍ ଫର୍ଟିଲିଟି ବି ଉର୍ବରତା ବି ଅକ୍ଷୁଣ୍ଣ ରହିବ। ମିଥେନ ଗ୍ୟାସ 5-20% ମିଥେନ ଗ୍ୟାସ ଆମର ଯେଉଁ ଜଳମଗ୍ନ ଧାନ କ୍ଷେତ୍ରରେ ଆମର ଜୈବିକ ପଦାର୍ଥ ଆମେ ଯେଉଁ ପକାଉଛି, ସେଇଟା ବାୟୁଶୂନ୍ୟ ଅବସ୍ଥାରେ ଯେଉଁ ପଚନ କ୍ରିୟା ହେଉଛି, ସେଇଟା 5-20% ମିଥେନ ଗ୍ୟାସ୍ ମିଶନ ହେଉଛି ବାୟୁମଣ୍ଡଳ। ଆମେ ଯେହେତୁ ବହୁତ ଧାନ ଚାଷ କରୁଛି, 38 ଲକ୍ଷ ହେକ୍ଟର ଧାନ ଚାଷ କରୁଛି ଓଡ଼ିଶାରେ, କରୁଛି ଭାରତବର୍ଷରେ, ଏସିଆ ମହାଦେଶରେ ବହୁତ ଧାନ ଚାଷ ହେଉଛି। ତେଣୁ ଏଇ ଯେଉଁ ପାଣି, ସାଧାରଣତଃ ଲୋକଙ୍କର ଗୋଟେ ଧାରଣା ଅଛି ଆମେ ପାଣି ରଖିଲେ ଧାନରେ ଅଧିକ ଅମଳ ହେବ, ସେଇଟା ସମ୍ଭବ ନୁହେଁ। ଆକ୍ଚୁଆଲି ଅଧିକ ଅମଳ ନୁହେଁ, ପୋକ ରୋଗ ଅଧିକା ହୁଏ, ଦେଖିଲା ବେଳକୁ ସଏଲର ଫର୍ଟିଲିଟି ହୁଏ, ତାପରେ ସଏଲ ଇରୋଜନ ମଧ୍ୟ ହୁଏ, ଦେଖିଲା ବେଳକୁ ମୃତ୍ତିକା କ୍ଷୟ ହୁଏ। ତେଣୁ ଆମେ ଯଦି ଜଳ ନିୟନ୍ତ୍ରଣ କରିବା, ନିଶ୍ଚିନ୍ତ ଭାବରେ ଆମର ଅମଳ ତ ବଢ଼ିବ, ତା ସାଙ୍ଗେ ସାଙ୍ଗେ ଆମ ରୋଗ ପୋକ ଏବଂ ଦେଖିଲା ବେଳକୁ ମାଟିର ଉର୍ବରତା ମଧ୍ୟ ଆମେ ରକ୍ଷା କରିବା, ଯେଉଁ ରୋଗ ପୋକ ମଧ୍ୟ କମ୍ ହୋଇପାରିବ। ତା ସାଙ୍ଗେ ଆମର ପରିବେଶ ମଧ୍ୟ, ଆମେ ଆଗରୁ କହୁଥିଲି ଯେ କଳକାରଖାନା ବିଭିନ୍ନ ପ୍ରକାର ଯାନବାହନର ବେଶୀ ଚଳପ୍ରଚଳ ଆଉ କଳକାରଖାନା ଯୋଗୁଁ ଜଙ୍ଗଲ କ୍ଷୟ, ପ୍ରାକୃତିକ ସମ୍ପଦର କ୍ଷୟ, ଏସବୁ ଯୋଗୁଁ ଆମର ସାଧାରଣତଃ ବାୟୁ ପ୍ରଦୂଷଣ ହେଉଥିଲା। କିନ୍ତୁ ଆମେ ଏବେ ଦେଖୁଛି ଧାନ ମାନେ କୃଷି କ୍ଷେତ୍ର ମଧ୍ୟ ସମପରିମାଣରେ ମଧ୍ୟ ଦାୟୀ। କୃଷି କ୍ଷେତ୍ର ଦେଖନ୍ତୁ, ଆପଣଙ୍କ ଦେଖିଲାକୁ ଧାନ ମୂଳ ରହୁଛି, ବିଭିନ୍ନ ଗଛର ଅବିଷ୍ଟାଂଶ ରହୁଛି, ଧର ଗହମ ହେଉ ମକା ହେଉ, ଏମାନେ କ'ଣ କି ରଖିଦେଉଛନ୍ତି, ଯେଉଁଟାକୁ ନିଆଁ ଲଗାଇ ଜାଳି ଦେଉଛନ୍ତି, ଯେଉଁଟାକି କାର୍ବନ୍ ଡାଇଅକ୍ସାଇଡ଼ ମିଶନ ହେଇକରି ବାୟୁମଣ୍ଡଳକୁ ଯାଉଛି, ବାୟୁ ପ୍ରଦୂଷଣ ହେଉଛି। ତେଣୁ ଆମକୁ ବର୍ତ୍ତମାନ ନଜର ଦେବାକୁ ପଡ଼ିବ କୃଷି କ୍ଷେତ୍ରକୁ। କୃଷି କ୍ଷେତ୍ରରେ ଏଇ ଯେଉଁ ଷ୍ଟବୁଲ୍ ବର୍ଣ୍ଣିଂ କରୁଛନ୍ତି, ଯେଉଁ ଗଛର ଅବଶିଷ୍ଟାଂଶକୁ ଜଳେଇ ଦେଉଛନ୍ତି, ତାକୁ ଯେମିତି ନ ଜଳେଇବେ, ଏ ଯେଉଁ ଧାନ ବିଲରୁ ଯେଉଁ ପଚନ କ୍ରିୟା ହେଇକରି ଯେଉଁ ମିଥେନ ଗ୍ୟାସ୍ ମିଶନ ହେଉଛି, ସେଇଟାକୁ କେମିତି ରୋକିହେବ। ତେଣୁ ଚାଷୀମାନଙ୍କୁ ସଚେତନ କରିବା, ତା ସାଙ୍ଗେ ସାଙ୍ଗେ ଆମେ ଗୋଟେ ଚାଷୀଙ୍କି ଯେଉଁମାନେ ଏଇ ଯେଉଁ ଜଳ ନିୟନ୍ତ୍ରଣ ଅଲ୍ଟରନେଟ୍ ୱେଟିଂ ଡ୍ରାଇଂ ମେଥଡ଼ କରିବେ, ଆମର DSR ମେଥଡ଼ରେ କରିବେ, ମିଥେନ ଆଭଏଡ଼େନ୍ସ କରିବେ, ତାଙ୍କୁ ଆମେ ଗୋଟେ କାର୍ବନ ରେଭିନ୍ୟୁ ହିସାବରେ ଦେଉଛୁ। କାର୍ବନ ରେଭିନ୍ୟୁ ମାନେ ଗୋଟେ ରାଜସ୍ୱ, ଯେହେତୁ ସେ କାର୍ବନ କ୍ରେଡ଼ିଟ୍ କଲେ, କାର୍ବନଟାକୁ ସଞ୍ଚୟ କରି ରଖିଲେ, ବାୟୁମଣ୍ଡଳକୁ ପଠାଇଲେନି, ଯେକୌଣସି ଲୋକ ଯେକୌଣସି ଜିନିଷ ସଞ୍ଚୟ କଲେ କିଛି ବି ତାଙ୍କୁ ଗୋଟେ ଇନ୍ସେଣ୍ଟିଭ୍ ହିସାବରେ ଆମେ ତାଙ୍କୁ ଇନ୍ସେଣ୍ଟିଭ୍ ଦେବା ପାଇଁ ରଖିଛୁ, ଗୋଟେ ଯାହାକୁ ଏକରକୁ 800 ଟଙ୍କା ବା ହେକ୍ଟରକୁ 2000 ଟଙ୍କା ଦେବା ପାଇଁ ଆମେ ବ୍ୟବସ୍ଥା କରିଛୁ ବର୍ତ୍ତମାନ କାର୍ବନ ମାର୍କେଟ୍ ସାଙ୍ଗେ। ନାଇଁ ନାଇଁ, ଆମେ ଜାଣିଲେ କାହିଁକି ଲୋକ ଶିଖାମୁ ଆଜ୍ଞା, ଆଉ ନାଇଁ ଜାଣିଲେ ଶିଖେଇ ପାର୍ମା ଆଜ୍ଞା, ଯଦି ଜାଣିଲା ଗୋଟେ ନୂଆ ଜିନିଷ୍ଟି ଶିଖାମା ଆର୍ ଭଲ୍ ହେଉଛେ ବୋଲେ ଶିଖାମା, ଆମେ ଶିଖିକିରି ଗଲେ କାହିଁ ଶିଖେଇ ପାର୍ମା, ଆର୍ ଯଦି ନାଇଁ ଶିଖ୍ମା ବୋଲେ କେମିତି ଶିଖେଇ ପାର୍ମା ବୁଝିଲେ। ଆର୍ ଆମେ ଇତାର ପୂର୍ବରୁ ଇ ଆଜ୍ଞାମାନେ କହୁଥିଲେ ଆମକୁ ଯେ CCX କୋର୍ କାର୍ବନ୍ ବାବଦରେ, ସେଟା ତାର ପୂର୍ବରୁ ଆମେ ନାଇଁ ଜାଣିକରି, ଯେନ୍ଟାକି ଆମର ଟ୍ୟୁବୱେଲ୍ରେ ସେ କୋର୍ କାର୍ବନ୍ ହିସାବେ ବା ମିଥେନ ଗ୍ୟାସ୍ ବୋଲୁଛନ୍ ଆପଣମାନେ, କାହିଁ ଗ୍ୟାସ୍ ବାହାରିଛି ତ ଆମେ ତ ନାଇଁ ଜାଣି, ମିଥେନ ବୋଲୁଛନ୍, ଯାହା ମିଥେନ ବୋଲି ଶୁଣିଲୁ, ଆର୍ ସେ ମିଥେନ ଗ୍ୟାସ୍କେ ଆମେ ବହୁତ କଣ୍ଟ୍ରୋଲ କରୁଥିଲୁ ବୁଝିଲେ କି, ବର୍ତ୍ତମାନ ବି ହେଉଛି, କିନ୍ତୁ ଇଟା ଡାଲୁଆ ଅଞ୍ଚଳରେ ଆର୍ ଖାଲ ଡିବ ଜମିରେ ଠିକ୍ ନା ହେଇପାରେ। କାଁ ହେଲା ଯେ ବୋଇଲେ, ଜମି ଯଦି ସମତଳ ଅଛି ବୋଇଲେ ହେବା। ଦୁଇ ନମ୍ବର କଥା ହେଲା, ଆମର ଚାଷୀମାନଙ୍କର ବିଭିନ୍ନ ଜାଗାରେ ମୋର ଇନ 50 ଡିସମିଲ୍ ଅଛେ, ଆର୍ ଜଣଙ୍କର ଅଛେ, ଆର୍ ଜଣଙ୍କର 20 ଡିସମିଲ୍ ଅଛେ, ଆର୍ ଜଣଙ୍କର 30 ଡିସମିଲ୍ ଅଛେ, ସେଇ ଜାଗାରେ ଏଇଟା କଣ୍ଟ୍ରୋଲ୍ କରିବାଟା ବହୁତ କଡ଼ା ହେଇଯାଉଛି। କାଁ ହେଲା ଯେ ବୋଇଲେ ଦେଖୁନ୍, ଯେ ମୋର ଅଞ୍ଚଳକେ ମୁଁ ଯେତେବେଳେ ସୁଖା କରବାର୍ ଲାଗି ଚାହିଁମି, ମୋର ବାଟୁ ପାନ୍ ନେଉଥିବା ଆଉ ଜଣେ ସେ ତାକୁ ଉଦା କରବାର୍ ଲାଗି ଚାହୁଁଥିବା, ବୋଲେ ମୋର ତ ପାନ୍ ତ ଜମିକରି ଯିବା ନା, ସେଇଟା ହେଉଛି ଅସୁବିଧା ବୁଝିଲେ କି।
ଆମର ହିସାବରେ ବୋଲେ ଚକବନ୍ଦୀ ହେଉଥିଲା, ଚକବନ୍ଦୀଟା ବର୍ତ୍ତମାନ ନାଇଁ ହେବାର୍, ବିଭିନ୍ନ ଅଞ୍ଚଳରେ ଚକବନ୍ଦୀ ଏମିତି ପଡ଼ିଛି। ଗୋଟେ ଗୋଟେ ପେଜ୍ ଯଦି ହେତା ଆର ନିଜର ଅଧୀନରେ ରହିତା ଚାଷୀର ବୋଲେ ସେଇଟା କଣ୍ଟ୍ରୋଲ କରାଯାଇପାରତା, ସେଇଟା ହେଉଛି ମେନ୍ ଅସୁବିଧା। ଏଇଟା ତ ଆମେ ତ ମୁଁ ପ୍ରପର ଚାଷ କରେ, ମୁଁ ନିଜେ ଗୋଟେ ଚାଷୀ, ତ ଯେଉଁ ମୁଁ ତ ନିଜେ ପହଲା ଅନୁମାନ କରୁଥିଲି ଆମେ ଯେଉଁ ଚାଷ କରୁ ତାମାନେ ପହଲା ଯେତେବେଳେ ଆମେ ମୁଁ ତ ଟିକେ ପଢ଼ା ଶୁଣା ଚାଷୀ, ସେଥିଲାଗି ମୁଁ କେବେ ମୋ ଜମିରେ ମୁଁ ଧାନ ପାଲକୁ ପୋଡ଼ାଇ ନାହିଁ, ଏପର୍ଯ୍ୟନ୍ତ ପୋଡ଼େ ନାହିଁ। ତ ସେ ପାଲକୁ ଯେତେବେଳେ ନ ପୋଡ଼ାଇକରି ଆମେ ଯେତେବେଳେ କାଦ କରୁଛୁ ସେତେବେଳେ ପାଣି ଭର୍ତ୍ତି କରିବାକୁ ପଡ଼ୁଛି, ତ ସେ ଭର୍ତ୍ତି କରିଲା ବେଳେ ସେଇଟା ଯେତେବେଳେ ଡଷ୍ଟ ହୋଇ ବସୁଛି ସେଥିରୁ ପୁରା ତାମାନେ ପାଣିରୁ ପୁରା ଗୋଟେ ଗ୍ୟାସ୍ ନିର୍ଗତ ହେଉଛି, ତାମାନେ ଫୁଟକା ଫୁଟକା ଟାଇପ୍ର ତାମାନେ ସେଠି ବାହାରେ। ତ ମୁଁ ଜାଣେ ଯେ ଏଇଟା ଗୋଟେ ଗୋଟେ ଗ୍ୟାସ୍, ଆଉ ସେଇଠି ଯେତେବେଳେ ମୁଁ ଫିଲ୍ଡକୁ ଯାଏ ବି ଯେତେବେଳେ ସେତେବେଳେ ଗୋଟେ ଅଣନିଶ୍ୱାସୀ ଭଳିଆ ବି ସେ ଲାଗେ। ତ ତାପରେ ଏଇଟାକୁ ଯେତେବେଳେ ଆମେ ବରଗଡ଼ରେ ଫାଷ୍ଟ ମିଟିଂ ହୋଇଥିଲା ମୁଁ ବି ଆସିଥିଲି, ତ ସେତେବେଳେ ଇଏ ସାର୍ମାନେ ବୁଝାଇଲେ ଯେ ଏମିତି ଏମିତି କହିଲେ ଉଦା ଶୁଖିଲା ଟାଇପ୍ରେ ଯଦି କଲେ ଏ ଗ୍ୟାସ୍ଟା ନିର୍ଗତଟା କମ୍ ହେବ, ଆଉ ତାପରେ ଜଳସେଚନ ପାଇଁ ବି ଭଲ, ଆଉ ସେଇଟା ଦେଇ କରି ଦେଖିଲୁ ତ ଆମର ୟିଲ୍ଡ ଟିକେ ବଢ଼ିଛି, କିନ୍ତୁ ୟିଲ୍ଡ ବଢ଼ିଲା ସତ୍ତ୍ୱେ ବି ସରକାରର ତାପରେ ଯାହା ସ୍କିମ୍ ଅଛି ବି ଫେଲିଅର୍ ହେଉଛି। ମୁଁ ଜଣେ ପୁରା ଆମେ ପୁରା କୃଷକ ସଂଗଠନରେ ବି ଜଡ଼ିତ ମୁଁ, ତାପରେ ଆମର ଏତିକି ପ୍ରୋବ୍ଲେମ୍ ମାନେ ଗାଁ ଗହଳିରେ ଆଉ ଏଇଠି ଅଛି ଯେ ଏଠି ସବୁ ଅଫିସର ମାନେ ସବୁ ଏଇଟା କରୁଛନ୍ତି କିନ୍ତୁ ଗ୍ରାଉଣ୍ଡ ଜିରୋରେ ସେଇଠି ସେ ସବୁ କାମ ଦେଉନି। ବୋଧା ଆମେ ଧାନ ଚାଷ କରୁଛୁ ଆମେ MSP ପାଉନୁ, ଆମର ବଜାର ସିଷ୍ଟମ ଠିକ୍ ନାହିଁ, ଏମିତି ସବୁ ଜିନିଷ ଯେଉଁଟା କରାହେଉଛି କିନ୍ତୁ ଚାଷୀ ବେନିଫିଟ୍ ଯାଉନି, ସେଥିଲାଗି ସେ ତା ଲସ୍ ଖାଉଛି ଆଉ ଚାଷରୁ ବିମୁଖ ହେବାକୁ ପଡ଼ୁଛି, ବହୁତଟେ ଜିନିଷ ଅଛି ବୋଧା।